ମୁଁ ନାରାୟଣ ଜେନା, ରାଧାକାନ୍ତ ବଜାର କମିଟିର ପ୍ରେସିଡେଣ୍ଟ। ମୋତେ 4 ରାତିରେ ଫୋନ୍ କରାଗଲା, କିନ୍ତୁ ଯେହେତୁ ମୁଁ ବଜାର କମିଟିର ପ୍ରେସିଡେଣ୍ଟ ମୋତେ ସେ ଡାକିବେ। ମୁଁ ଆସିଲା ପରେ ଦେଖିଲା ଏ ସିଚୁଏସନ୍, ଇଏ ସବୁ ଭଲ କାମ। ଆପଣ ଆସିକି ଦେଖିଲେ, ଆମେ ଆସିକି ଦେଖିଲୁ ପ୍ରମୋଦ ମଲ୍ଲିକ, ରାଜଶ୍ରୀ ମଲ୍ଲିକ ଆଉ ପାଣ୍ଡିଆନ ସାର୍, ତା ମୁହଁରେ ସବୁ ବିଜେପି ଷ୍ଟିକର ଲଗା ହେଇଥିଲେ ହେଲା। ତାପରେ ଆମେ ଆସି ଦେଖିଲୁ, ଆମେ ସବୁ ଆମର ଭାଇମାନଙ୍କୁ ଇନଫର୍ମେସନ କଲୁ, କିନ୍ତୁ ଏ ଯୋଉ କିଛି ହେଲା ପଡିଯାଇଛି। ହଁ, ପଡାଯାଇଛି, ମୁଁ ଦେଖିଛି ଆଜ୍ଞା, ମୁଁ ଦେଖିଛି। ମୋ ସବୁ ଦୋକାନୀ ଭାଇମାନେ ଡାକିଛନ୍ତି, ସୁମନ୍ତ କୁମାର ସାହୁ ମୋତେ ଡାକିଲେ, ମୁଁ ପ୍ରେସିଡେଣ୍ଟ ହିସାବରେ କି ଆଜ୍ଞା ଆପଣ ଆସନ୍ତୁ, ଏମିତି ଏମିତି ଆମ ବଜାର ଗୋଟେ କେସେସ୍ ରାଜନୀତି ରାଜନୀତି ବାଟରେ ଏଭଳିଆ କାଣ୍ଡ କ'ଣ? ଏଭଳିଆ କାଣ୍ଡ କିଛି ନାହିଁ, ଖାଲି ପେଟରେ ଗୋଇଠା ପିଠିରେ ମାରିପାରିବେନି ଆପଣ। ଯଦି ଆପଣଙ୍କ ସତ୍ସାହସ ଅଛି, ଆପଣ ଯୁଦ୍ଧ କରିକି ଜିତନ୍ତୁ, ବିନା ଯୁଦ୍ଧରେ କାହିଁ ହତିଆର ଚୋରି କରୁଛନ୍ତି? ଦୁଇ ଜଣ ଲଢ଼ିବେ ତ ଜଣେ ଜିତିବେ ଜଣେ ଆସିବେ, ୟୁ ଡୋଣ୍ଟ ୱରି। କିନ୍ତୁ ଏଇଟା ହଉଛି କାପୁରୁଷର ଲକ୍ଷଣ। ଆପଣ କଣ ଭାବୁଛନ୍ତି, ଏଟା ଗୋଟେ ତଦନ୍ତ ହବାର ଆବଶ୍ୟକତା ଅଛି ନା? ଏଟା ସମ୍ପୂର୍ଣ୍ଣ ତଦନ୍ତ ହବାର ଆବଶ୍ୟକତା। କାଲି ଆଉ କିଛି ହେଇଯିବ, ଆମର ଗାଁ ସାହି ପଡ଼ୋଶୀ ଅଛନ୍ତି, କାଲି ଯୋଉ ପାର୍ଟି ବିରୋଧରେ କାହା ଘରେ ନିଆଁ ଲଗେଇଦେବେ, କାହାର ବମ୍ ଫପଡ଼ା ଦେବେ, ସେଥିପାଇଁ ଇଏ ତଦନ୍ତ ହବା ଅତି ଆବଶ୍ୟକତା। ମୋ ମତାମତ ଅନୁସାରେ, ମୁଁ ଗୋଟେ ବଜାର କମିଟିର ପ୍ରେସିଡେଣ୍ଟ, ମୋର 60 ଦୋକାନ, ମୁଁ ସମସ୍ତଙ୍କୁ ନେଇକି ଚଳୁଛି, ମୋତେ ଯେତେବେଳେ ଯିଏ ଯାହା ଡାକିଲେ ମୁଁ ଟିକେ ଆସିଲି ଡାକିବାକୁ। ଏଇଟା ତଦନ୍ତ ହବା ଆବଶ୍ୟକତା, ଏଥିରେ ଆମର ଇଲେକ୍ସନର କିଛି ନାହିଁ। ଯେହେତୁ ଆମର ଗୋଟେ ଅଫିସ, ଆମ ସମସ୍ତଙ୍କ ଅଫିସ, ଆମ ବଜାର କମିଟିର ଅଫିସ, ସେପଟେ ଆମର କଂଗ୍ରେସ ଅଫିସ ବି ଅଛି, ସେଠି ବି ଯଦି ନିଆଗଲା ସେଠି ବି ଆମେ ସେଇ କଥା କହିଥା ଯେଉଁଟା ଏଇଠି। ମୁଁ ସବୁବେଳେ ଭୋରୁ ପ୍ରଥମ ଦୋକାନ ଖୋଲେ, ଦୋକାନ ଖୋଲି ଆଜି ବି ସେମିତି ଭାବୁଥିଲି, ଭୋରୁ 3:30 ଘଣ୍ଟା ହବ, ସେଠି ଆସିଲା ବେଳକୁ ଦଳୁଥିଲା, ନିଆଁ ଦଳୁଥିଲା, ସେଠୁ ଆସିଲା ବେଳକୁ ଆମେ ସେ ବୁଦ୍ଧ ଉପରେ ଯିବାକୁ ଚାହୁଁ, ସେଠି ଛିଡ଼ା ହେଇଥିଲେ। ତ ଏଠୁ ଗଲା ବେଳକୁ ଏଠୁ ମୁଁ ଏଠୁ କହିଲି, ପିଲା ଏ କକା, ଆଉ ଏଠି କ'ଣ ନିଆଁ ଜଳୁଛି ନା? ମୁଁ ସାଇକେଲଟା ରଖିସାରେ ଆଉ ଫୋନ୍ ମାରିବା ମଦନାକୁ, ସାଇକେଲ ରଖିଲେ ମଦନାକୁ ଫୋନ୍ ମାରିଲେ, ମଦନା ଉଠେଇଲାନି। ସେଠୁ ସେ ପିଇସା ବି ଆଉଥିଲେ, ମୁଁ କହିଲି ପିଲା ସେଠି କ'ଣ ନିଆଁ ଜଳୁଛି ନା କେଉଁଠି? ତମେ ତ ଆଇଲ, ମୁଁ ତ ଦେଖୁଛି ତମେ ଆଇଲ, ଆଉ ନିଆଁଟା କେଉଁଠି ଜଳୁଛି? ସେଠି ଜଳୁଛି ତାଙ୍କ ଅଫିସର, ସେଠୁ ମଦନା ଉଠେଇଲାନି ଫୋନ୍, ସେଠୁ ମୁଁ ସେଠୁ ବିଜେପି ପାଖକୁ ଫୋନ୍ ଲଗେଇଲି, ଏ ଯୋଉ ବିଜେଡ଼ିର, ସେଠୁ ବିଜେପି ପାଖକୁ ଫୋନ୍ ଲଗେଇଲି, ଥରେ ଦୁଇ ଥର କଲେ ସେ ଆସିଲେ, ଆସିଲା ବେଳେ ସେଠୁ ପାଣି ଫାଣି ପକେଇ ଲିଭାରି ଆମେ କରିଦେଇଥିଲୁ, ତାପରେ ସେଠୁ ବିଜେପି କ'ଣ ଫଟୋ ଫଟୋ ଉଠେଇଲେ କ'ଣ ଭାବୁଛନ୍ତି? ଭାବିବି ଆଉ କ'ଣ, କିଏ କ'ଣ ଲଗେଇ ଦେଇଛି, କି ଭଣ୍ଡଟିଆ ଫଣ୍ଡଟିଆ ହେଇଥିବେ, କି କିଏ ଭଲ ମନ୍ଦ ହେଇଥିବେ, କି କେଉଁ ରାଗ ସାରେ ଲଗେଇ ଦେଇଥିବେ, ଆଉ ସେଇଟା ମୁଁ କ'ଣ କହିପାରିବି? କାରଣ ମୁଁ ବହୁତ ଦୋକାନ ଖୋଲୁଛି ନା, ମୁଁ ଯଦି ଜିନିଷଟା ନ ଜଣେଇବି କାହାକୁ ପୁଣି ମୋ ଉପରକୁ ହବ, କାରଣ ମୁଁ ଏଇଥିରୁ ଚଳୁଛି, ଆଉ ମୁଁ ଯଦି ଜିନିଷଟା ନ ଜଣେଇବି ପୁଣି ମୋ ଉପରେ ପୁଣି ରିଆକ୍ସନ ପୁଣି କିଏ କରିବ ନା ନାହିଁ? ସେଇଥିପାଇଁ ମୁଁ ଫୋନ୍ ମାରିଦେଲି, ଯିଏ ଜିତିବା କଥା ଭଗବାନଙ୍କ ସହିତ ସେ ଜିତିଗଲେଣି, ଖାଲି ଲୋକଲୋଚନକୁ ଆସିବାକୁ ଆମେ ଗୋଟେ ଜଣ ଗୋଟେ ଭୋଟ୍ ଦେଉଛୁ, ସେଇଟା ଆମ କର୍ତ୍ତବ୍ୟ। ଆଉ ତାପରେ ଏମିତି କ'ଣ ନିଆଁ ଲଗେଇଦେଲେ କ'ଣ ସେ ଜିତିଛ ନା ସେ ଭୋଟ୍ ପାଇଛ? ସେଇଟା ଭୁଲ, ଏମିତି ନିଆଁ ତ ଲଗେଇ ଦେଇଛନ୍ତି କି ଆଉ, ଏ କାମ ଯିଏ କରିଛ ମୂର୍ଖ। इनके मीडिया लाइक शेयर एंड सब्सक्राइब।